ସୁନ୍ଦର ମୁଁ ଯାହା କାଲି କହିଥିଲି ସୁନ୍ଦର ନୀତିକାନ୍ତି ଚାଲିଛି, କୌଣସି ଅସୁବିଧା ନାହିଁ। ସ୍ୱୟଂ ଭଗବାନ ଜଗନ୍ନାଥ ସେ ସମୟରେ ସ୍ନାନ ବେଦୀ ଉପରକୁ ପଳାଇ ଆସିଲେ, ଦେବସ୍ନାନ ପୂର୍ଣ୍ଣିମା ଆଜି ଆଜି ଶ୍ରୀ ଆଜି ଗୁଣ୍ଡିଚା ଯାତ୍ରା ପ୍ରଥମ ଦିନ, ଯିଏକି ଆଜି ଦିନକୁ ଆପଣଙ୍କ ଟିଭି ମାଧ୍ୟମରେ ଶହ ଶହ କୋଟି ଲୋକ ଉପଭୋଗ କରୁଥିବେ। ସ୍ୱୟଂ ଭଗବାନ ଜଗନ୍ନାଥ ଆଜି ରତ୍ନ ବେଦୀରୁ ବାହାରି ଆପଣଙ୍କର ରତ୍ନ ବେଦୀରୁ ବାହାରି ମହାପ୍ରଭୁ ଦେବସ୍ନାନ ମଣ୍ଡପ ଉପରୁ ପଳାଇ ଆସିଲେଣି। ଆଜି ଆଉ 12 ବେଳକୁ ଜଗନ୍ନାଥ ଗାଧେଇବେ, ଦେବସ୍ନାନ ଯାହା କହନ୍ତି ଦେବତାରା ଦେବତାର ଦେବତା ମାନେ ଜଗନ୍ନାଥକୁ ଆଜି ଗାଧାନ୍ତି। ଆଜି ପବିତ୍ର ଦିନ, ମହାପବିତ୍ର ଦିନ, ଆଜି ଦିନ ଯିଏ ଉପଭୋଗ କରିବ ତାର ଦ୍ୱାରା ଦିବ୍ୟ ଶକ୍ତି ଆସିବ, ଦିବ୍ୟ ଆସିବ, ଶାନ୍ତି ରହିବ, ସବୁ ମଙ୍ଗଳ ତା ଘରେ ଘରେ ମଙ୍ଗଳ ହେବ। ଆଜି ଦେବସ୍ନାନ ପୂର୍ଣ୍ଣିମା, ସାରା ବିଶ୍ୱ ଆଜି ପ୍ରଭୁଙ୍କୁ ଦେଖୁଥିବ ଆପଣଙ୍କ ଟିଭି ମାଧ୍ୟମରେ। ସେହି ଯୋଗୁ ତ ଚାଲିଛି ଆଜ୍ଞା, ଦେଖନ୍ତୁ ଏଥରକ ନୂଆ ସରକାର ନୂଆ ଶକ୍ତି ସେଇଟା ବଢ଼ୁଛୁ ନୁହଁ, ଜଗନ୍ନାଥଙ୍କ ନୀତି କାନ୍ତି ଯେମିତି ଚାଲିଛି ସେମିତି ଚାଲିଛି ଚାଲିଥବ। ଏବଂ ସରକାରଙ୍କୁ ଚ୍ୟାଲେଞ୍ଜ କ'ଣ, ଏଥର ରଥଯାତ୍ରା ଭଲ ଶୃଙ୍ଖଳିତ ହଉ। ଏଥର ରଥଯାତ୍ରା ଟିକେ ପ୍ରୋବ୍ଲେମ୍ ପଡ଼ୁଛି, ଗୋଟିଏ ତିନି ଦିନ କାମ ଗୋଟିଏ ଦିନ ପଡ଼ୁଛି। ଯେମିତି ଆମର ସବୁବେଳେ ଇଚ୍ଛା ଭକ୍ତ ଶ୍ରଦ୍ଧାଳୁ ଯେମିତି ପ୍ରଭୁଙ୍କ ରଥଯାତ୍ରା ପ୍ରତ୍ୟେକ ଯାନିଯାତ୍ରା ଯେଉଁ ଏଇ ମାସ ଯାକ ହେବ ଭଲ ମାନେ ଭକ୍ତ ଦେଖନ୍ତୁ, ଯେଉଁ କୌଣସି ଅସୁବିଧା ନହେଲେ କିଛି କିଛି ଭଗବାନଙ୍କର ଆଶୀର୍ବାଦ ସେବାୟତ ପ୍ରଶାସନ କିଭଳି ସମନ୍ୱୟ ରହି ଏ ଯାତ୍ରାକୁ ଆଗକୁ ବଢ଼େଇବା ପାଇଁ, କାରଣ ଇଏ ହେଉଛି ଆଦ୍ୟ ପର୍ବ ଘୋଷଯାତ୍ରା। ମୁଁ କାଲି ଆପଣଙ୍କୁ କହିଥିଲି ଦେଖନ୍ତୁ, ଠିକ୍ ସମୟରେ ପହଣ୍ଡି ହେବ, ଠିକ୍ ସମୟରେ ସବୁ ହେବ, ଠିକ୍ ସମୟରେ ଜଗନ୍ନାଥ ଠିକ୍ ସମୟରେ ସ୍ନାନ ହେବ, ଗାଧେଇବେ, ଏବଂ ଠିକ୍ ସମୟରେ ହାତୀବେଶ ହେବ ଜଗନ୍ନାଥ। ଏତିକି କହିବା ଯେ ହାତୀବେଶ ଟିକେ ଟାଇମ୍ ବଢ଼େଇ ଦେବା, ଲୋକମାନେ ଦର୍ଶନ କରନ୍ତୁ। ଆଜିକି ବହୁତ ଆଜି ବହୁତ ଭକ୍ତ ଆସିଛନ୍ତି, କେତେ ଭକ୍ତଙ୍କର ଆକଳନ ଆପଣ ନିଜେ ଅନୁମାନ? ବହୁତ ଭକ୍ତ ଆସିଛନ୍ତି, ଆସିବେ ବି ଭକ୍ତ ମାରି ଆସୁଛନ୍ତି, ସନ୍ଧ୍ୟାବେଳେ ହାତୀବେଶ ଦେଖିବେ, ଆନନ୍ଦ କରିବେ। ଆଜି ପୁରା ପ୍ରଥମ ଦିନ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମା, ଆଜିକି ଦେବତାମାନେ ଜଗନ୍ନାଥ ଗାଧାନ୍ତି, ତା ନିୟମ ଅଛି, ଆଗରୁ ପରମ୍ପରା ନିୟମ ଅଛି, ଦୂରଦୂରାନ୍ତ ନିୟମ ଅଛି। ସେ ଯୋଗୁଁ ଆଜି ଆପଣ ଟିଭି ମାଧ୍ୟମରେ ଲୋକ ଦେଖିବେ, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କର କୋପଟ ଭଲ ଭଲ ଲାଗୁଛି, ଏଇ ଯେଉଁ ଆପଣଙ୍କର ଟିଭି ମାଧ୍ୟମରେ ଯେଉଁ କୋଟି କୋଟି ଲୋକ ଦେଖିବେ ସେଇଟା ଆନନ୍ଦ। ଯେତେ ଲୋକ କିଛି ଲୋକ ଭୟରେ ଆସନ୍ତିନି, ସବୁ ଟିଭିକି ଅପେକ୍ଷା କରିଥାନ୍ତି, ଏବଂ ଟିଭିରେ ଦେଖିବେ ଖୁସି ହେବେ। ସ୍ୱୟଂ ଜଗନ୍ନାଥ ରତ୍ନ ଆଜି ଗୋଟିଏ ଦିନ ଯାତ୍ରା, ମହାଯାତ୍ରା ଯାହା କହନ୍ତି, ଗୋଟିଏ ଦିନରେ ଜଗନ୍ନାଥ ଆସିବେ ଆଜିକି ଦେବସ୍ନାନ ସ୍ନାନ ମଣ୍ଡପକୁ, ସେଠି ଗାଧୁଆ ପାଧୁଆ କରି ରାତିରେ ପୁଣି ବ୍ୟାକ୍ କରି ତାଙ୍କ ଘରକୁ ଫେରିଯିବେ। ଏଇଟା ନା କାଲିଠୁ ହେବ ଆଜ୍ଞା, ଆଜି ରାତି ପାଇଯିବ, କାଲିରୁ ନୀତି ଆରମ୍ଭ ହେବ। ଜଗନ୍ନାଥ ପହଣ୍ଡି ଯିବେ, ବସିବେ, ବିଭିନ୍ନ ରକମ ନୀତି ଅଛି, ତା ଭିତରେ ଶୋଧ ହେବ, ଇଏ ହେବ, ତାପରେ ଜଗନ୍ନାଥ ରୁନ୍ଧା ହେବେ, ଏମିତିକି କାଲିଠୁ ଅଣସ ନୀତି ଦୈତାପତି ମାନେ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।